ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଗାଁରେ ମୋର ଦ୍ୱିତୀୟ ଦିନ। ଆଜି ଯେହେତୁ ଦଶହରାକୁ ସୁଦଶା ବ୍ରତ, ଦେଖନ୍ତୁ ମା ଏଠି ବଢିଆ ଭାବେ ଠାକୁର ପୂଜା କରିକି ଆମର ବ୍ରତ ବି ପୂଜା କରିନେଇଥିଲେ। ଯେହେତୁ ମୁଁ ପୂଜାପୂଜି କରିବିନି, ମା ପୂଜାପୂଜି ସାରିକି ପଳେଇ ଆସିଥିଲେ ଆଉ ମତେ ବ୍ରତଟିକୁ ଦେଇ ଦେଇଥିଲେ। ମୁଁ ବ୍ରତ ପିନ୍ଧି ସାରିଲା ପରେ ମାଙ୍କୁ ଫଳ ଦେଇ ଦେଇଥିଲି ଆଉ ମୁଁ ଟିକେ ଚା ବିସ୍କେଟ ବି ଖାଇ ନେଇଥିଲି। ଆଉ ଏ ବାପ ପୁଅଙ୍କର କଣ ନିଦ ଭାଙ୍ଗୁଛି ଦେଖୁନାହାନ୍ତି। ମୋ ପୁଅ ଶୋଇଛି ଉପରେ ଆଉ ତା ବାବା ତଳେ। ତା ବାବା ତା ସହିତ ଟିକେ ନ ଲାଗିଲେ ତାଙ୍କର ଭାତ ହଜମ ହୁଏନି। କଣ କରିବେ? ମୁଁ କହିଲି, ଜଲ୍ଦି ଉଠ, ମୁଁ ଜଲ୍ଦି ତମ ପାଇଁ ଟିଫିନ ବନେଇବି ଆଉ ରୋଷେଇ ବି କରିବି। ତ ମୁଁ ଏଠି ଡାଲମା ବସେଇ ଦେଇଥିଲି। ତାପରେ ବାପ ପୁଅଙ୍କ ପାଇଁ ଟିକେ ଇପି ବନେଇ ଦେଇଥିଲି। ତାପରେ ସେମାନେ ଖାଇବା ପାଇଁ ଭାତ, ଡାଲମା, ଶାଗ ମୁଗ ଟିକେ କରିଥିଲି ଆଉ ଟିକେ ଦହି ବାଇଗଣ କରିଥିଲି। ସେଇ ଭିତରେ ବାବୁ ଆଣିକି ଆସିଥିଲେ ପରିବା। ମା ଏଠି ସବୁ ତାକୁ ସଜାଡିକି ରଖୁଛନ୍ତି। ଯେହେତୁ ବର୍ଷା ଦିନ ପରିବା, ତାକୁ ଟିକେ ପବନ ନ ବାଜିଲେ ଫ୍ରିଜରେ ରଖିଲେ ଜଲ୍ଦି ନଷ୍ଟ ହେଇଯିବ। ତାପରେ ମାଙ୍କ ପାଇଁ ରୁଟି ଆଉ ମୋ ପାଇଁ ପରଟା ବନେଇ ଦେଇଥିଲି। ଯେହେତୁ ଆଜି ସୁଦଶା ବ୍ରତ, ଆମର ଭାତ ଖାଇବାର ନାହିଁ। ତାପରେ ଏଠି ମା ନାତିଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ବାବୁ ଏଠି ତାଙ୍କର ଦୁଇ ଚକିଆ ଯାନ ଧରି ବାହାରି ପଡିଲେ କୁଆଡେ ଗିରିଗିରି ହେବା ପାଇଁ। ଆଉ ନେକ୍ସଟ ବ୍ଲଗ ଜଲ୍ଦି ଆସିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।